ଝାରସୁଗୁଡ଼ା ଜିଲ୍ଲାରେ ଗତ 28 ତାରିଖରେ ପଞ୍ଚପଡ଼ା ବାଇପାସ୍ଠାରେ ଥିବା ଶିବଶକ୍ତି ଲଜ୍ ଏବଂ ହୋଟେଲରେ ସେକ୍ସ ରିକେଟ୍ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଦୁଇ ଜଣ ଗ୍ରାହକ ଓ ଜଣେ ବଙ୍ଗୀୟ ଯୁବତୀକୁ ଏକ କୋଠରୀରୁ ରେଡ୍ ହ୍ୟାଣ୍ଡରେ ଧରିଥିଲା ବେଳେ ଶିବଶକ୍ତି ହୋଟେଲ ମାଲିକ ପ୍ରେମାନନ୍ଦ ପଟେଲ ସେଠାରୁ ଚମ୍ପଟ ମାରିଥିଲା। ତେବେ ଗତକାଲି ପୋଲିସ ଫେରାର ଥିବା ହୋଟେଲ ମାଲିକକୁ ପାଇ ଅନ୍ୟ ଦୁଇ ଗ୍ରାହକଙ୍କ ସହ କୋର୍ଟ ଚାଲାଣ କରିଛି। ବଙ୍ଗୀୟ ଯୁବତୀ ଜଣକୁ ସେଲ୍ଟର ହାଉସ୍ରେ ରଖାଯାଇଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଯେତେବେଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପଞ୍ଚପଡ଼ା ବାଇପାସ୍ ରୋଡ଼ରେ ଯେଉଁ ଶିବଶକ୍ତି ଲଜ୍ ଅଛି ସେଠି ଇଲିଗାଲ୍ ପ୍ରୋଷ୍ଟିଚ୍ୟୁସନ୍ ଚାଲିଛି ବୋଲି, ତ ସଙ୍ଗେ ସଙ୍ଗେ ଏ ଖବର ପାଇଲା ମାତ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଅଣ୍ଡର ଦି ଲିଡରସିପ୍ ଅଫ୍ ଆଇଏସ୍ସି ଝାରସୁଗୁଡ଼ା ଟାଉନ୍ ପିଏସ୍ ଏଲଙ୍ଗ ୱିଥ୍ ଆମର ଓମେନ୍ ଅଫିସର୍ସ ଆମର ଯାଇକିରି ଦୁଇଜଣ ସ୍ଥାନୀୟ ସାକ୍ଷୀଙ୍କ ସାମ୍ନାରେ ସେଠି ଚଢ଼ାଉ କରାଗଲା। ଚଢ଼ାଉ ସମୟରେ ସେଠି ଉପସ୍ଥିତ ଥିବା ତାଙ୍କର ହୋଟେଲର ମ୍ୟାନେଜର ଏବଂ ମାଲିକ ସେଠି ସେମାନେ ପୋଲିସକୁ ଦେଖିକି ଫେରାର ହୋଇଯାଇଥିଲେ। ତାପରେ ଭେରିଫିକେସନ୍ କଲାବେଳକୁ ଗୋଟିଏ ରୁମ୍ରୁ ଅସଂଯତ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକ ଆଉ ଦୁଇଜଣ ଗ୍ରାହକ ମିଳିଥିଲେ। ତାଙ୍କୁ ପଚରା ଉଚରା କଲାବେଳେ ସ୍ତ୍ରୀ ଲୋକଙ୍କର ପରିଚୟ ସେ ନଦିଆ ଜିଲ୍ଲା ୱେଷ୍ଟବେଙ୍ଗଲର ବୋଲି ଜଣାପଡ଼ିଲା ଏବଂ ସେ ଦୀର୍ଘ 10 ଦିନ ଧରିକିରି ପୂର୍ବରୁ ଆସିଥିଲେ ଏବଂ ଏଇ ଇଲିଗାଲ୍ ଆକ୍ଟିଭିଟି ଯେ ପ୍ରେମାନନ୍ଦ ପଟେଲ ଏବଂ ଆଉ ଗୋଟେ ଜଣେ ଲେଡ଼ି ପିମ୍ପ ଅଛନ୍ତି ତାଙ୍କର କଣ୍ଟାକ୍ଟରେ ଆସିକରି ସେ କାଲକାଟାରୁ ଆସିଥିଲେ। ଆସିକରି ବିଭିନ୍ନ ଗ୍ରାହକଙ୍କୁ ପ୍ରଲୋଭିତ କରିକିରି ଏଇ ଯେଉଁ ଦେହ ବ୍ୟବହାର ସେଠି ଚାଲିଥିଲା ଆଉ ସେଇଟା ଜାଣିଲା ପରେ ସେ ଯେଉଁ ଗ୍ରାହକ ଦୁଇ ଜଣଙ୍କୁ କୁଡ଼ାଲୋଇ ଗାଁର ସେମାନେ ଆସିଥିଲେ, ତାଙ୍କର ମୋଟରସାଇକେଲ ମଧ୍ୟ ଜବତ କରାହୋଇଛି, 4ଟା ମୋବାଇଲ ଫୋନ୍ ସିଜର୍ ହୋଇଛି ଏବଂ ଅନ୍ୟାନ୍ୟ ଆପତ୍ତିଜନକ ଜିନିଷ ସେ ରୁମ୍ରୁ ମିଳିଥିଲା ସେଇଟା ଜବତ କରାହୋଇଛି। ଆଉ ସେ ଯେଉଁ ଲେଡ଼ିଜ୍ ଥିଲେ ତାଙ୍କୁ ସେଲ୍ଟର ହୋମ୍ରେ ରିହାବିଲିଟେସନ୍ କରାହୋଇଛି। ତାପରେ ଯେଉଁ ହୋଟେଲ ମାଲିକ ଫେରାର ହୋଇଯାଇଥିଲେ ତାଙ୍କୁ ମଧ୍ୟ ଗିରଫ କରିକି କାଲି 3 ଜଣଙ୍କୁ ଆଉ କୋର୍ଟ ଚାଲାଣ କରାହୋଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନେ ଜିଲ୍ଲା ହାଜତକୁ ପଠାଇ ଦିଆହୋଇଛି ଏବଂ ଏଥିରେ ଯେଉଁମାନେ ଅନ୍ୟମାନେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆପଣଙ୍କ ମାଧ୍ୟମରେ ମୁଁ ଏହା ଜଣାଇ ଦେବାକୁ ଚାହେଁ ଯେ ଏଇଭଳିଆ ଯେଉଁଠି ବି ଇଲିଗାଲ୍ ଆକ୍ଟିଭିଟି ଚାଲିଛି ସେଠି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ କଲାପରେ ଆମେ ଆଗାମୀ ଦିନଗୁଡ଼ିକରେ ମଧ୍ୟ ରେଡ୍ କରିବୁ ଏବଂ ଏହି ପ୍ରକାର ଯେଉଁ ଇଲିଗାଲ୍ ଆକ୍ଟିଭିଟି ଇଲିଗାଲ୍ ପ୍ରୋଷ୍ଟିଚ୍ୟୁସନ୍ ଚାଲିଛି ସେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା 370+2 IPC ଏବଂ 3457 ଇମୋରାଲ୍ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଏ।